ମଖମଲି ହସ ତୋର ଦେଖିଦେଲେ ମୁଁ ଥରେ ଜିତୁଥିବା ବାଜିକୁ ମୁଁ ତୋ ପାଖରେ ହାରେ। ହାୟ ତୋ ଠାରୁ ନିଜର ମୋ କିଏ ଅଛି, ଭଲ ଠାରୁ ଅଧିକ ମୁଁ ତତେ ଭଲ ପାଉଛି। ସବୁଥର ପରି ଏଥର ଫଗୁଣ ଛୁଇଁବାକୁ ତତେ ପକେଇଛି ରାଣ। ତୁ ମତେ ଭଲ ପାଉ ବୋଲି କହିଯା, ଏଥର ଫଗୁଣେ ବଜେଇବି ବାଜା, ଥରୁଟେ ତୁ ମତେ ଭଲ ପାଇଯା। ଏଥର